ଆପଣମାନେ ମୋତେ ଜାଣନ୍ତି। ମୋ ନାଁ ହେଉଛି ମୋବାଇଲ। ମୁଁ ଏମିତି ଗୋଟେ ଜିନିଷ, ମୋତେ ଗୋଟେ ଟାଇମ୍ରେ ସମସ୍ତେ ବହୁତ ସାରା ଭଲ ପାଇବା ଦିଅନ୍ତି, ଆଉ ଗୋଟେ ଟାଇମ୍ରେ ମୋତେ ବହୁତ ସାରା ଗାଳି ବି କରନ୍ତି। ମୁଁ ଅନ୍ଧାରରେ ଆଲୋକ ବି ଦିଏ। ଆଉ ଏଇ କଥା ଜାଣିଛନ୍ତି, ସେଇ ଆଲୋକରେ ସମସ୍ତେ ନିଜ ଦୁଃଖର ସମୟକୁ ବିତାନ୍ତି। ତ ମୋ ପାଇଁ ଘରେ ଝଗଡ଼ା ବି ହୁଏ, ବାପା ମାଆ ଭାଇ ଭଉଣୀ ଏମାନଙ୍କ ଭିତରେ ଝଗଡ଼ା ବି ହୁଏ। ତ ମୁଁ ଥିଲେ ପୁରା ଦିନଟା ଯାକ ଏଣ୍ଟରଟେନମେଣ୍ଟ। ଯେମିତିକି ଆମେ ମୋ ଭିତରେ ଇନଷ୍ଟାଗ୍ରାମ୍ ଅଛି, ମୋ ଭିତରେ ପବ୍ଜି ଅଛି, ମୋ ଭିତରେ ବହୁତ ସାରା ଗେମ୍ ଅଛି, ଯାହାକୁ ଖେଳିକି ବହୁତ ସାରା ଏଣ୍ଟରଟେନମେଣ୍ଟ ହେଇପାରିବ। ଆଉ ମୁଁ ନଥିଲେ ତ ସବୁ କିଛି ବୋରିଂ। ଆଉ ମୁଁ ଘରେ ଥିଲେ ସବୁ କିଛି ଖୁସି। ମୋତେ ସମସ୍ତେ ନିଜ ପାଖରେ ରଖନ୍ତି। ଆଉ ମୋ ନାଁ କ'ଣ ଜାଣିଲେ କି ନାହିଁ? ମୋ ନାଁ ହେଲା ମୋବାଇଲ। ବୁଝିଲେ ନା?